ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଲୋଭୀ ଠାକୁରାଣୀ। କଳିଯୁଗେ ମାତୃପଦ ହିଁ କେବଳମ୍, କଳିଯୁଗେ ମାତୃକୃପା ହିଁ କେବଳମ୍। ସେହି ଆଦିଶକ୍ତି ପରମ କରୁଣାମୟୀ, ପରମ ମଙ୍ଗଳମୟୀ, ପରମ କୃପାମୟୀ, ପରମ ଶକ୍ତିମୟୀ, ବାତ୍ସଲ୍ୟ ସ୍ନେହାତୀତ ମା ଲୋଭୀ ଠାକୁରାଣୀଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ମା ଲୋଭୀ ଠାକୁରାଣୀ ପୀଠ। ଏହି ପୀଠ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଅଞ୍ଚଳରେ ଅବସ୍ଥିତ। କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥିରେ ମାଙ୍କର ସ୍ୱତନ୍ତ୍ର ପର୍ବ ପାଳନ କରାଯାଇଥାଏ। ଏହାକୁ ମାଙ୍କ ଆଲମ ଯାତ୍ରା କୁହାଯାଏ। ଏହି ଯାତ୍ରା ଅତି ନିଆରା ଢଙ୍ଗରେ, ମହା ଆଡ଼ମ୍ବରରେ, ଅତି ଧୁମଧାମରେ ସ୍ଥାନୀୟ ବାସିନ୍ଦା ଏବଂ ଭକ୍ତମାନଙ୍କ ଦ୍ୱାରା 5 ଦିନ ଧରି ପାଳନ କରାଯାଇଥାଏ। ଏହି ଯାତ୍ରାର ସ୍ୱତନ୍ତ୍ରତା ହେଉଛି, ବର୍ଷକରେ ଥରେ ପୀଠସ୍ଥଳୀ ତୁଳସୀପାଳ ଗ୍ରାମରୁ ବିଜେ ଗଡ଼ସନ୍ତ୍ରୀ ଅଞ୍ଚଳକୁ ମା ବିଜେ କରିଥାନ୍ତି। ସାତଖଣ୍ଡ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲୋଭୀ ଠାକୁରାଣୀ। ମାଙ୍କ ଆଲମ ଯାତ୍ରାକୁ ଅଞ୍ଚଳବାସୀ ଏବଂ ଭକ୍ତମାନେ ଅତି ପବିତ୍ର ମନେ କରିଥାନ୍ତି ଏବଂ ସାରାଦିନ ଉପବାସ ରହି ଝୋଟି, ଚିତା, ମୁରୁଜ ଇତ୍ୟାଦି ପକାଇ ପୂର୍ଣ୍ଣ କଳସ ସ୍ଥାପନା କରିବା ସହିତ ଧୂପ, ଦୀପ, ଭୋଗ, ଫୁଲ ଇତ୍ୟାଦି ଧରି ମାଙ୍କ ପୂଜା ଅର୍ଚ୍ଚନା ପାଇଁ ଚାହିଁ ରହିଥାନ୍ତି ମାଙ୍କ ଆସିବା ବାଟକୁ। ଗାଁ ଦାଣ୍ଡରେ ନୂଆ ଲୁଗା ବିଛାଇ ଅଧିଆ ପଡ଼ିଥାନ୍ତି ଭକ୍ତମାନେ। ମା କେତେ ପ୍ରତ୍ୟକ୍ଷ, ଆପଣମାନେ ଭକ୍ତଙ୍କ ଗହଳିରୁ ପ୍ରାୟ ଅନୁମାନ କରିପାରିବେ। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହେଉଛି ଏହି ସ୍ଥାନ। ମାଙ୍କ ଆଲମ ଯାତ୍ରାରେ ପାଇକ ଆଖଡ଼ା, ମୟୂର ନାଚ, ସିଂହବାଜା, ଘଣ୍ଟୁଆ ଏବଂ ଡିଜେ ଇତ୍ୟାଦି ମୁଖ୍ୟ ଆକର୍ଷଣ ସାଜିଥିଲା। ସନ୍ତାନଟିଏ ପ୍ରାପ୍ତି ପାଇଁ ପିତାମାତା ମାଙ୍କ ପାଖରେ ମାନସିକ ରଖିଥାନ୍ତି ଏବଂ ସନ୍ତାନ ପ୍ରାପ୍ତି ପରେ ମାଙ୍କ ପୀଠସ୍ଥଳୀରେ ପ୍ରଥମ କରି ମୁଣ୍ଡନ କରାଇଥାନ୍ତି ଏବଂ ପିଲାମାନଙ୍କର ଦୀର୍ଘାୟୁ କାମନା ପାଇଁ ମାଙ୍କ ଚରଣରେ ଶରଣାପନ୍ନ କରାଇ ମାଙ୍କୁ ମାଟି ଘୋଡ଼ା ପ୍ରଦାନ କରିଥାନ୍ତି। ପିଲାମାନଙ୍କୁ କେବେ ଦୁଃଖ, ଦୁର୍ଦ୍ଦଶା, ଦୁର୍ଗତି ନ ଆସୁ, ମାଙ୍କ ପାଖରେ ଅଳି କରିଥାନ୍ତି। କୃପାମୟୀ ମା ସବୁବେଳେ ତା ସନ୍ତାନମାନଙ୍କ ଉପରେ ଏମିତି କୃପା ଦୃଷ୍ଟି ରଖିଥାନ୍ତୁ। ମାଙ୍କ ପାଖରେ ଅଳି କଲେ ସବୁ ଅଲଭ୍ୟ ଲଭ୍ୟ ହୋଇଥାଏ। କିନ୍ତୁ ଜାଣିବା ମାଙ୍କ କିମ୍ବଦନ୍ତୀ ବିଷୟରେ। ମା ଲୋଭୀ ଠାକୁରାଣୀ ହେଉଛନ୍ତି ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ଲଙ୍କାପତି ରାବଣ ବଦ୍ଧ ହେବା ପରେ ମା ଅପୂଜ୍ୟ ରହିଯିବେ, ଏହା ଚିନ୍ତା କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କାରୁ ପ୍ରତ୍ୟାବର୍ତ୍ତନ ସମୟରେ ମା ତାଙ୍କୁ ଅନୁସରଣ କରି ଆସିଥିଲେ। ମାଙ୍କର ସ୍ୱପ୍ନାଦେଶ ହୋଇଥିଲା ଜଣେ ଦେହୁରୀଙ୍କୁ ଏହିଠାରେ ସ୍ଥାପନା କରି ପୂଜା କରିବା ପାଇଁ। ଦେହୁରୀ ଜଣଙ୍କ ମାଙ୍କୁ କେଉଁଠାରେ ପାଇବି ପ୍ରଶ୍ନ କରିବାରୁ ମା କହିଥିଲେ, ଗ୍ରାମ ନିକଟରେ ଥିବା ପୁଷ୍କରିଣୀରୁ ନାରୀମାନେ ପାଣି ନେଇ ଯାଉଥିବା ବେଳେ ଯାହାଙ୍କ ହାତରେ ତିନି ଗରା ପାଣି ଥିବ, ସେ ହିଁ ମୁଁ ହୋଇଥିବି। ଯେଉଁଠାରେ ମୁଁ ବିଶ୍ରାମ ନେବି, ସେଇଠାରେ ହିଁ ତୁମେ ମୋତେ ଅବସ୍ଥାନ କରି ପୂଜା କରିବ। ଦେହୁରୀ ଜଣକ ଏହି ଘଟଣାମାନ ଦେଖି ଠିକ୍ ସେଇଆ ହିଁ କରିଥିଲେ। ସେହି ଜାଗାରେ ମାଙ୍କୁ ଅବସ୍ଥାପନା କରି ପୂଜା କରିଥିଲେ। ସେଇଦିନଠାରୁ ମା ସାତଖଣ୍ଡ ଗାଁର ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା ପାଉଛନ୍ତି। ସେଇଦିନଠାରୁ ଗ୍ରାମରେ ଢିଙ୍କି କୁଟା, କଳା ବସ୍ତ୍ର ପରିଧାନ କରିବା, କଳା ଚୁଡ଼ି ପିନ୍ଧିବା ଏସବୁ ବାରଣ କରାଯାଇଛି। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା, ଦାସ ଅୟଂ ମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ମାଙ୍କ ଶକ୍ତି ଆଗରେ ସବୁ ଅପରାଧ କ୍ଷମଣୀୟ। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହେଉଛି ଏ ପବିତ୍ର ସ୍ଥାନ। ସମସ୍ତେ ଯୋଡ଼ ହସ୍ତରେ ମା ମା ଡାକୁଛନ୍ତି। ମା ସମସ୍ତ ସନ୍ତାନମାନଙ୍କର ଅପରାଧ କ୍ଷମା କରିବେ, ସମସ୍ତଙ୍କୁ ସତ୍ପଥଗାମୀ କରାଇବେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ତାଙ୍କ ଅଭୟ ପାଦ ପଦ୍ମରେ ନିଶ୍ଚୟ ଶରଣ ଦେବେ, ଏତିକି ମାଗୁଣି ମାଙ୍କ ପାଖରେ। ଜୟ ମା।